ଗୃହମନ୍ତ୍ରୀ କ୍ୟାପ୍ଟେନଙ୍କ ବୋଝ ସରକାରଙ୍କ ଉପରେ ଭାରି ହେଲାଣି। ସାରା ରାଜ୍ୟରେ ପ୍ରତିବାଦ। ମମିତା ମେହରଙ୍କ ନ୍ୟାୟ ଦାବିରେ ପ୍ରତିଦିନ ରାସ୍ତାରେ ଜଳୁଛି କୁଶପୁତଳିକା। ପ୍ରତିଦିନ ଥାନାରେ ଦାୟର ହେଉଛି ମାମଲା। ପ୍ରତିଦିନ ବନ୍ଦ ରହୁଛି ଏକାଧିକ ଜିଲ୍ଲା। କ୍ୟାପ୍ଟେନ କଣ୍ଟା ଏବେ ସରକାରଙ୍କ ଗଳାରେ। ଏ ଦୃଶ୍ୟ ହେଉଛି ଗଜପତି ଜିଲ୍ଲାର। ରାସ୍ତା ଉପରେ ବିଜେପି କର୍ମୀଙ୍କ ପ୍ରତିବାଦ ଓ ନାରାବାଜି। ମନ୍ତ୍ରୀଙ୍କୁ ବହିଷ୍କାର ସହ ଘଟଣାର ସିବିଆଇ ତଦନ୍ତ ଦାବିରେ ଅଡ଼ି ବସିଛନ୍ତି ଦଳର କର୍ମୀ। ଆଉ ଏ ଦୃଶ୍ୟ ହେଉଛି ଝାରସୁଗୁଡ଼ାର। ଏଠି ମଧ୍ୟ ସମାନ ସ୍ଥିତି। ମମିତାଙ୍କୁ ନ୍ୟାୟ ଦାବିରେ ବିଜେପିର ଆଠ ଘଣ୍ଟିଆ ବନ୍ଦ ପାଳନ। ଆଉ ନ୍ୟାୟ ନ ମିଳିବା ଯାଏ ଆନ୍ଦୋଳନ କରିବାକୁ ଚେତାବନୀ। ମମିତା ମେହର ହତ୍ୟାରେ ଯିଏ ଯିଏ ସମ୍ପୃକ୍ତ ରହିଥିବା ନିଶ୍ଚିତ ଭାବରେ ଏଇଟା ଯଦି ମାନେ ସିବିଆଇ ଏନକ୍ୱାରି ଯଦି ନ ହେବ, ହୋମ୍ ମିନିଷ୍ଟରକୁ ଆରେଷ୍ଟ ନ କରାଯିବ, ଆଗାମୀ ଦିନରେ ବି ଆହୁରି ଆମର ଏଇଟା ଆମେ ଜୋରଦାର ଚଲେଇବ ଆଗାମୀ ଦିନ। ଏତିକି ଦିନ ଘଟିଗଲାଣି ସିନା ସରକାର, ବର୍ତ୍ତମାନ ପର୍ଯ୍ୟନ୍ତ ଖାଇ ପିଇକି ଶୋଇଛି ସରକାର। ତ ଏଇଟା ହେଉଛି ପ୍ରଥମେ ଆମେ ଜିଲ୍ଲା ୱାଇଜ୍ କରୁଛୁ, ଯଦି ଆଗକୁ ଯଦି ନ ହେବ ବୋଇଲେ ଆଠୁ ଉଗ୍ରତର ରୂପ ଧାରଣ କରିବ ବୋଲି ଜଣାପଡ଼ିବ। ସାରା ଓଡ଼ିଶା ଦାବି ଜଣାଉଛି ଦିବ୍ୟ ଶଙ୍କର ମିଶ୍ରଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବହିଷ୍କାର କରାଯାଉ, ତାଙ୍କୁ ତଦନ୍ତ ପରିସର ଭୁକ୍ତ କରାଯାଉ, ଏବଂ ମମିତା ମେହର ହତ୍ୟା ଘଟଣା ଯେହେତୁ ଗୃହମନ୍ତ୍ରୀ ଏଥିରେ ସାମିଲ, ଏଥିରେ ବଡ଼ ବଡ଼ ଅଫିସର ମାନେ ସାମିଲ, ତେଣୁ ଏହାକୁ ତୁରନ୍ତ ସିବିଆଇ ତଦନ୍ତ ପାଇଁ ଦିଆଯାଉ, ଇଏ ଆମର ଦାବି। କେବଳ ଜିଲ୍ଲାମାନଙ୍କରେ ନୁହେଁ, ରାଜଧାନୀରେ ମଧ୍ୟ ଦେଖିବାକୁ ମିଳିଛି ମମିତା ତାତି। ରାଜଭବନ ସମ୍ମୁଖରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣା ଦେଇଛି ଯୁବ କଂଗ୍ରେସ। ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବିରେ ଦିଲ୍ଲୀ ଯାଏ ଆନ୍ଦୋଳନ ନେବାକୁ ଯୁବ କଂଗ୍ରେସର ଚେତାବନୀ। ସେପଟେ ଆଜି ଏକ ସାମ୍ବାଦିକ ସମ୍ମିଳନୀ କରି ରାଜ୍ୟର 314 ବ୍ଲକରେ 8 ତାରିଖ ଦିନ ଆନ୍ଦୋଳନ ସହ କ୍ୟାପ୍ଟେନଙ୍କ କୁଶ ପୁତଳିକା ଦାହ କରିବାକୁ ବିଜେପି ଚେତାବନୀ ଦେଇଥିବା ବେଳେ ପୋଲିସର ଭୂମିକାକୁ ନେଇ ପ୍ରଶ୍ନ ଉଠାଇଛି କଂଗ୍ରେସ। ଇତିଶ୍ରୀ କହନ୍ତୁ, ବେବିନା କହନ୍ତୁ, ମାଧବୀଲତା କହନ୍ତୁ, କୁନ୍ଦୁଲିର ସେ ଗରିବ ଘରର ଝିଅଟିଏ କହନ୍ତୁ, ଯାଜପୁରର ପିହୁଠାରୁ ନୟାଗଡ଼ର ପରି ପର୍ଯ୍ୟନ୍ତ କୌଣସି ଗୋଟିଏ କଥାରେ ସରକାର ନ୍ୟାୟ ଦେଇପାରିନାହାନ୍ତି, ସରକାର ମୁକ ହୋଇକି ବସିଛନ୍ତି। ଆଜି ତ ହାଇଟ୍ ହୋଇଗଲା, ଆଜି ସବୁଠୁ ଜଘନ୍ୟତମ ଘଟଣା ଘଟିଲା, ଗୋଟିଏ ଝିଅକୁ ମାରିକି ଖଣ୍ଡ ଖଣ୍ଡ କରି କାଟିକି ଟାୟାର ଲଗେଇକି ପୋଡ଼ିଛ ଏବଂ ତାକୁ ପୋତି ଦେଇଛ, ତା ସତ୍ତ୍ୱେ ବି ଓଡ଼ିଶା ପ୍ରଦେଶର ମୁଖ୍ୟମନ୍ତ୍ରୀଙ୍କ ମୌନ ବ୍ରତ ଭାଙ୍ଗୁନି। ବଡ଼ ବଡ଼ ପୋଲିସ ଅଧିକାରୀ ଅର୍ଥାତ୍ ସେ ଜିଲ୍ଲାର ଏସ୍ପି, ଡିଜି ଏବଂ ଯାହାଙ୍କ ବିରୁଦ୍ଧରେ ବାରମ୍ବାର ଅଭିଯୋଗ ଆସୁଛି, ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଏକ ସଲାସୁତୁରା ପ୍ରସ୍ତୁତ ବୈଠକରେ ଲିଡିଂ ଟୁ ଡିସ୍କର୍ଭକୁ ଆଭଏଡ୍ କରିବା ପାଇଁ ତାଙ୍କୁ 17 ତାରିଖ ଦିନ ଖସେଇଲେ। 19 ତାରିଖ ଦିନ ମମିତା ମେହରଙ୍କ ମୃତଦେହ ଉଦ୍ଧାର କଲା ପୋଲିସ ଏବଂ 19 ତାରିଖ ତା ପରବର୍ତ୍ତୀ ସମୟରେ ପୋଲିସ ତାକୁ ଗିରଫ କଲା। ଆଇନ କହୁଛି ଲିଡିଂ ଟୁ ଡିସ୍କଭରି କି ଫୁଲ୍ ପ୍ରୁଫ୍ କରିବା ପାଇଁ ଅଭିଯୁକ୍ତ ଘଟଣାସ୍ଥଳକୁ ଯାଇ ଚିହ୍ନଟ କରିଥାନ୍ତା, ଦେଖେଇଥାନ୍ତା, ସେଇଠୁ ମମିତା ମେହରର ସମସ୍ତ ତଥ୍ୟ ବାହାରିଥିଲେ ତାକୁ ଦଣ୍ଡିତ କରିବାରେ କୌଣସି ବି ଆଇନ ସାହାଯ୍ୟ କରିପାରିନଥାନ୍ତା। ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ, ରାଜଭବନରୁ ରାଷ୍ଟ୍ରପତି ଭବନ ପର୍ଯ୍ୟନ୍ତ ଏ ଲଢ଼େଇକୁ ଓଡ଼ିଶା ପ୍ରଦେଶ ଯୁବ କଂଗ୍ରେସ ଲଢ଼ିବ, ଏବଂ ଆମେ ଦାବି କରୁଛୁ ପ୍ରଥମ ଦିନରୁ ଯେଉଁ ଦାବି ଥିଲା ଯେ ସେପର୍ଯ୍ୟନ୍ତ ନିରପେକ୍ଷ ତଦନ୍ତ ହୋଇପାରିବନି, ଯେପର୍ଯ୍ୟନ୍ତ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଗୃହ ବିଭାଗର ଦାୟିତ୍ୱରେ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ଯେହେତୁ ପୋଲିସ ବିଭାଗ ତଦନ୍ତ କରୁଛି ମମିତା ମେହର ହତ୍ୟାକାଣ୍ଡର, ସେ ପର୍ଯ୍ୟନ୍ତ ତାକୁ ନ୍ୟାୟ ମିଳିପାରିବନି, ତଦନ୍ତ ନିରପେକ୍ଷ ହୋଇପାରିବନି ଯେପର୍ଯ୍ୟନ୍ତ ଗୃହ ବିଭାଗର ମନ୍ତ୍ରୀ ନିଜେ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଅଛନ୍ତି, ତାଙ୍କ ବିରୁଦ୍ଧରେ ପୁଳାପୁଳା ପ୍ରମାଣ ଅଛି। ତେଣୁ ଆମେ ଦାବି କରୁଛୁ ତୁରନ୍ତ ଗୃହ ରାଷ୍ଟ୍ରମନ୍ତ୍ରୀ ବହିଷ୍କାର କରାଯାଉ, ତାଙ୍କୁ ଗିରଫ କରି ତଦନ୍ତ ପରିସରଭୁକ୍ତ କରାଯାଉ। ଗୋଟିଏ ପଟେ ବିରୋଧୀମାନେ ସେମାନଙ୍କ ଆନ୍ଦୋଳନକୁ ଜୋରଦାର କରିଥିବା ବେଳେ ଭିଡିଓ ଦେଖାଇ ବିରୋଧୀଙ୍କୁ ଟାର୍ଗେଟ କରିଛି ବିଜେଡି। ଆଉ ବିରୋଧୀଙ୍କ ଏପରି କାମ ଡ୍ରାମାବାଜି ବୋଲି କହିଛନ୍ତି ଦଳର ମୁଖପାତ୍ର ସସ୍ମିତ ପାତ୍ର। ଆପଣ ଯଦି ଅଭିଯୋଗ କରୁଛନ୍ତି କିଛି ତ ବେସିସ ଥିବ। ଛବିରାଣୀ ଆତ୍ମା ଦେଇଛି ଡାକରା ଓଡ଼ିଶାବାସୀ ଏକ ହୁଅ, ଅଞ୍ଜନା ଗଣ ଦୁଷ୍କର୍ମ ପାଇଁ ଦାୟୀ କିଏ? ଇ
ନୀତିଶ୍ରୀ କୁନ୍ଦୁଲି ପ୍ରସଙ୍ଗ ଉଠାଇ ସରକାରଙ୍କ ଉପରୁ ବିଜେଡି ଦୋଷ ଖସାଇବାକୁ ଚେଷ୍ଟା କରୁଥିବା ବେଳେ ବେବିନା ପରୀ ସ୍ମିତାରାଣୀ ପରି ଘଟଣାକୁ କିନ୍ତୁ ଦଳ ପକ୍ଷରୁ କୁହାଯାଇ ନାହିଁ। ଆଉ ପୀଡ଼ିତଙ୍କୁ ଧରି ବିଗତ ଦିନରେ ପ୍ରଚାର କରିଥିବା ନେତାମାନେ ଏବେ ବିରୋଧୀଙ୍କୁ ଶୁଣାଉଛନ୍ତି ବେଦବାକ୍ୟ। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ରୋଶନ ରଥ, ପ୍ରଦୀପ୍ତ ମହାପାତ୍ର ଓ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।